ଅଦିନିଆ ବର୍ଷାରେ ହତାଶ ଚାଷୀ, ଅମଳ ବେଳେ ବର୍ଷାର ଦାଉ, ଧାନ ବିଲରେ ଭାସୁଛି ପାଚିଲା ଧାନ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର କେମ୍ପସଡ଼ା ଗାଁର ଦୃଶ୍ୟ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମିରେ ପାଣିରେ ଭାସୁଛି ପାଚିଲା ଧାନ। କେଉଁଠି ଏହା ବିଡ଼ା ବନ୍ଧା ହୋଇଛି ତ ଅନ୍ୟ କେଉଁଠି ଜମିରେ ଧାନ ବର୍ଷାରେ ଭିଜୁଛି। ଏବେ ପାଚିଲା ଧାନ ଗଜା ହେବା ଆଶଙ୍କାରେ ବିଲରୁ ଧାନ ଅମଳ କିଭଳି ହେବ ସେ ନେଇ ଚିନ୍ତାରେ ଚାଷୀ। ଆଜ୍ଞା, ଯାହା ବିଲରେ ପଡ଼ିଛି ପଡ଼ିଛି ଧାନ, ଆଉ ଯାହା ଘରେ ଆଜ୍ଞା 500 ଉପରେ ବିଡ଼ା ଘରେ ପଡ଼ିଛି ସେ ପୁରା ଭିଜି ଯାଇଛି ଧାନ। ଆଜ୍ଞା କ'ଣ କରିବା, ଆମେ ତ ଖଟିଥିଲୁ ଆଜ୍ଞା ବର୍ଷ ସାରା, ଆଜ୍ଞା ମୁଁ ଯାହା ଖର୍ଚ୍ଚ କରୁଛୁ କରୁଛୁ, ଆଉ ଇନା ଆଉ ଯାହା ସେ ଯାହା ବର୍ଷା ଖାଇଲା, ଯାହା ବିଲରେ ପଡ଼ିଛି, ଯାହା ସେଠି ଘରେ ନେଇଛୁ, ଯାହା ଗଜା ହେଇଯିବ ହେଇଯିବ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା। ଇନା ପାଣି ନା ବିଲରେ ବି ଅଛି, ପାଣିରେ ଉଠେଇବା କେମିତି ସେ ଗଛ ହେଇଯିବ ଭଳିଆ ଜଣାପଡ଼ୁଛି। ମୋର ସେ ସ୍ଥାନ ସବୁ ନଷ୍ଟ ହୋଇଯିବା ଚାନ୍ସ। ସରକାରକୁ ମୋର ଆଉ କ'ଣ କହିବି, ଯେତିକି ପ୍ରାର୍ଥନା କରାଯାଉଛି ଯେ ଯଦି କିଛି ସାହାଯ୍ୟ ମୋର ଆମକୁ ଦିଅନ୍ତେ ତାହେଲେ ମୁଁ ବଞ୍ଚିପାରନ୍ତି, ନହେଲେ ମୋର ତ ଆଉ କିଛି ନାହିଁ ଉପାୟ। କେନ୍ଦୁଝର ଜିଲ୍ଲାରେ ବାତ୍ୟା ପ୍ରଭାବରେ ବର୍ଷା ଭୟ ନଥିଲା, ମାତ୍ର ଗତକାଲି ଦିନ ଓ ରାତିରେ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। ଯୋଡ଼ା, ଘସିପୁରା, ଚମ୍ପୁଆ ଆଦି ଅଞ୍ଚଳରେ 34 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର 80% ଧାନ ଅମଳ ହୋଇଥିବା ବେଳେ 20% ଧାନ ଅମଳ ନ ହୋଇ ଧାନ ଜମି ଓ ଖଳାରେ ପଡ଼ି ରହିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ସମସ୍ତ 13ଟି ବ୍ଲକର କୃଷି ଅଧିକାରୀଙ୍କଠୁ ଏ ସମ୍ପର୍କରେ ରିପୋର୍ଟ ମିଳିବା ପରେ ସରକାରଙ୍କୁ କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଯିବ ବୋଲି ସେ କହିଛନ୍ତି। 2 ଏକର ଖଣ୍ଡେ ଜମି ଚାଷ କରିଛି, ଆଉ ସେଥିରୁ 1 ଏକର ଖଣ୍ଡେ ଧାନ ମୁଁ ଖଳାରେ ନେଇକରି ପକେଇଛି, ଆଉ 1.5 ଏକର ଖଣ୍ଡେ ଜମିର ଖଳା ଇଏ ବିଲରେ ପଡ଼ି ରହିଛି। ଆଉ ଗଜା ତ ଆଜ୍ଞା ହେଇଗଲାଣି 85% ଖଳାରେ, ଇଏ ଖଳାର ଗା କିଛି ଟିକେ ଭଲ ଅଛି, ବିଲର 85% ଗଜା ହେଇଯାଇଛି। ସରକାର ତରଫରୁ ଆମକୁ କିଛି ସାହାଯ୍ୟ ଦିଆଗଲେ ଭଲ ହୁଅନ୍ତା। ଏ 2 ଦିନ ହେବ ପାଣିପାଗ ମାଡ଼ି ଆସିଲା, ମାଡ଼ି ଆସିବାରୁ ଆମକୁ ଧାନ ଅମଳ କରିପାରିଲୁ ନାହିଁ, ବିଲରେ ଧାନ ଗୁଡ଼ାକ ପଡ଼ି ରହିଯାଇଛି, ଏବଂ ଯେଉଁ ଧାନ ଗୁଡ଼ାକ ଖଳାକୁ ଆସିଥିଲା ସେଗୁଡ଼ାକ ବି ମଧ୍ୟ ଅମଳ କରିପାରିଲୁ ନାହିଁ, ସେଗୁଡ଼ା ସବୁ ଭିଜି ଯାଇଛି। ଆମେ ଅଲରେଡ଼ି ଗତକାଲି ଆମେ ରିପୋର୍ଟ ମାଗିସାରିଛୁ ସବୁ ବ୍ଲକ୍ ଲେବୁଲ୍ ଅଫିସରମାନଙ୍କୁ, ମୋଷ୍ଟଲି ସବୁ ଦାୟୀ ସନ୍ଧ୍ୟା ସନ୍ଧ୍ୟା ରିପୋର୍ଟ ଦେଲେ ଆମେ କ୍ଲିୟର କ୍ଷୟକ୍ଷତିର ଆକଳନ ଜଣାପଡ଼ିଯିବ। କିନ୍ତୁ ଆଶା କରୁଛୁ ଏତେ କ୍ଷୟକ୍ଷତି ହେବନି, କାରଣ ଅଲମୋଷ୍ଟ ଆମେ 80% ହାରଭେଷ୍ଟ ସରିବା ଉପରେ ବା ସରିଯାଇଛି। କ୍ଷତିପୂରଣ ଆପଣଙ୍କର SRC ରିପୋର୍ଟ ଯାହା ଆସିବ ଆମେ ରିପୋର୍ଟ ଦେଲା ପରେ ସେଇଟା ସରକାର, ରାଜ୍ୟ ସରକାର ଡିକ୍ଲେୟାର କରିବେ, ସେଇଟା ଆମେ ତ ଏବେ କିଛି କହିପାରିବୁନି। ଏ ବର୍ଷ ଭଲ ଧାନ ଅମଳର ଆଶା ରଖିଥିଲା ଚାଷୀ, ହେଲେ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ବର୍ଷାରେ ଭିଜିଛି ଚାଷୀର ବର୍ଷକର ପରିଶ୍ରମ। କ୍ଷୟକ୍ଷତିର ସଠିକ୍ ଆକଳନ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।